ଶୁଭ ସକାଳ ପିଲାମାନେ, ସମସ୍ତେ ଆମେ ମାଙ୍କ ପାଖରେ ଗୋଟେ ମିନିଟ୍ ପ୍ରାର୍ଥନା କରିବା, ଯିଏକି ନିରବ ପ୍ରାର୍ଥନା କରିବା। ସମସ୍ତେ ଏ ଯେଉଁ ମହାମାରୀ କରୋନା ଏଭଳି ଆଉ ବେଶୀ ଦିନ ଆମକୁ ହଇରାଣ ହରକତ ନ କରୁ, ସେଥିପାଇଁ ଆମେ ସମସ୍ତେ ଗୋଟେ ମିନିଟ୍ ନିରବ ପ୍ରାର୍ଥନା କରିବା। ତାପରେ ଆମେ ଆମର ପ୍ରସଙ୍ଗକୁ ଯିବା ଏବଂ ବିଷୟବସ୍ତୁ ଯାହା ଥିବ ତା ବିଷୟରେ ଆଲୋଚନା କରିବା। ହେଲା, ଏବେ ଆମେ ସାଇଲେନ୍ସ କରିବା 1 ମିନିଟ୍। ହଁ, ଆଚ୍ଛା। ତେଣୁ ପିଲାମାନେ, ଆଜି ଗୋଟେ ନୂଆ କଥା ବିଷୟରେ ଆଲୋଚନା କରିବା, ଯିଏକି ପରିବେଶ ବିଜ୍ଞାନରେ ମୁଁ ବହୁତ କଥା ଆଲୋଚନା କରିଥିଲି ଜୀବଜନ୍ତୁଙ୍କ ବିଷୟରେ, ଯିଏକି ଆମର ଗଛଲତା ଏବଂ ଆମର ଯିଏକି ଜୀବଜନ୍ତୁମାନଙ୍କର ଯେଉଁ ଆବାସ ସ୍ଥାନ ବିଷୟରେ ମଧ୍ୟ କିଛି କହିଛି। କିନ୍ତୁ ଆଜି ସେଇ ଜୀବଜନ୍ତୁ ବା ମଣିଷମାନେ ଯେଉଁ ଘର କରି ସବୁ ରହୁଛନ୍ତି, କିଏ କେଉଁ ଘରେ ରୁହେ ବା କିଭଳି ସେଇ ଘରଗୁଡ଼ିକ ତିଆରି ହେଉଛି, କେଉଁଥିରେ ତିଆରି ହେଇଛି, ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ପ୍ରଥମରୁ କୁହାଯାଇଛି ଯେ କି ପରିବେଶ ପାଠ ବହି ତୁମମାନଙ୍କୁ ଦିଆଯାଏ ନାହିଁ, ଏବଂ ସେଇ ପାଠ ଯାହା କିଛି ଆମେ ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆଲୋଚନା କରୁଛେ ବା ଲେଖୁଛେ ବ୍ଲାକବୋର୍ଡ଼ରେ, ତାକୁ ନିଜ ନିଜ ଖାତାରେ ଲେଖିବାକୁ ଚେଷ୍ଟା କରିବ, ଏବଂ ପରବର୍ତ୍ତୀ କ୍ଲାସ୍ରେ ଯାହା ସୁବିଧା ଅସୁବିଧା ତାକୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିବ। ତେଣୁ ସମସ୍ତେ ଯାହା କିଛି ଆଲୋଚନା କରାଯିବ ଏଇ ପରିବେଶ ବିଜ୍ଞାନ ବିଷୟରେ, ତାହା ସବୁ ବୁଝିବାକୁ ଚେଷ୍ଟା କରିବ ଏବଂ ଲେଖିବ ନିଜ ନିଜ ଖାତାରେ। ହେଲା, ବହି ନାହିଁ ବୋଲି କହିଲେ ଚଳିବନି, ବହି ଅଛି, କିନ୍ତୁ ତାହା ଆମର ଯେଉଁ ଓଡ଼ିଆ ବହି ତାରି ଭିତରେ ସବୁ ଅଛି। ଓଡ଼ିଆ ପାଠ ଭିତରେ ଆମର ଅଙ୍କ ରହୁଛି, ଆମର ପରିବେଶ ବିଜ୍ଞାନ ରହୁଛି, ଓଡ଼ିଆ ପାଠ, ଏଇ 3ଟି ପାଠ ସମନ୍ୱିତ ପାଠ୍ୟପୁସ୍ତକ ଯୋଜନା ଯେଉଁ ଆମର ଏଇ ଯେଉଁ ଓଡ଼ିଆ ବହିଟି ତାରି ଭିତରେ ହିଁ ସବୁ ରହିଛି। ତେଣୁ ସବୁ ପାଠ ଏଇ ଓଡ଼ିଆ ବହି ଭିତରେ 3 ପ୍ରକାର ପାଠ ରହିଛି, ତେଣୁ ତା'ର ଗୋଟେ ଅଲଗା ବହି କିଛି ଆମକୁ ଦିଆଯାଇ ନାହିଁ, ତେଣୁ ସେଇ ପାଠ ଏଇ ଓଡ଼ିଆ ବହି ଭିତରେ ହିଁ ରହିଛି। ତେଣୁ ପାଠ 5 ବିଷୟରେ ଯେଉଁ ଆମେ ପଢ଼ିଲେ ଓଡ଼ିଆ, ସେଇ ପାଠ 5 ବିଷୟରେ ମଧ୍ୟ ଅଛି। ସେଇ ବିଷୟକୁ ଆଧାର କରି ଆମେ ଏଇ ପରିବେଶ ବିଜ୍ଞାନ, ଯିଏକି ଜୀବଜନ୍ତୁମାନଙ୍କର ବା ମଣିଷମାନଙ୍କର ଯେଉଁ ଘର ତିଆରି ହେଉଛି, ସେ ଘର ବିଷୟରେ, ସେ ଘରଗୁଡ଼ିକ କେଉଁଥିରେ ତିଆରି, କିଏ କେଉଁ ଜୀବ କେଉଁ ସ୍ଥାନରେ ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଯିଏକି ଓଡ଼ିଆ କ୍ଲାସ୍ରେ ଆଲୋଚନା କରିଥିଲେ ଯେ କି ଘର ବିଷୟରେ କିଛି ଆମେ ଆମେ ସୂଚନା ପାଇଥିଲେ ଯେ କି ମଣିଷମାନଙ୍କର ଘର, ହେଲା, ମଣିଷମାନଙ୍କର ଘର। ତେଣୁ ଆମେ ସବୁ ମଣିଷ ତ ପିଲାମାନେ, ଆମେ ସବୁ ମଣିଷ ନା ଜୀବଜନ୍ତୁ? ଜନ୍ତୁ ଆମେ, ଆମେ ହେଉଛେ ମଣିଷ, ଯିଏକି ମଣିଷ ସମାଜରେ ଆମେ ରହୁଛେ। ମଣିଷ ସମାଜରେ ଆମେ ରହିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଆମର ଘର ତିଆରି କରିବାକୁ, କାହିଁକି ଘର ତିଆରି କରିବା ନା, ଆମେ ଖରା ବର୍ଷା ଶୀତ କାକର ଏଥିରୁ ଆମେ ରକ୍ଷା ପାଇବା ପାଇଁ ଆମର ଗୋଟେ ଆଶ୍ରୟସ୍ଥଳୀ ଦରକାର, ବା ସେଇଟାକୁ ଆମେ ଘର ବୋଲି କହିଥାଉ। ସେଇ ଘରଗୁଡ଼ିକ ଆମ ଯେଉଁ ଗାଁ ସାହି ପଡ଼ିଶାରେ ଯେଉଁ ସବୁ ତିଆରି କରୁଛନ୍ତି, ସେଗୁଡ଼ାକ କି କି ଘର ଆଉ କେଉଁଥିରେ ତିଆରି ହେଉଛି, ତା ବିଷୟରେ ଆମେ ଜାଣିବା। ଯେ କି ଗାଁରେ ସବୁ ବିଭିନ୍ନ ପ୍ରକାର ଘର ରହୁଛି, କି କି ଘର ମୁଁ କହିଥିଲି ଓଡ଼ିଆ କ୍ଲାସ୍ରେ, ଯେ କି କାହାର ପକ୍କା ଘର ରହୁଛି, କାହାର ଆଜବେଷ୍ଟସ୍ ଘର ରହୁଛି, କାହାର ଟିଣ ଛପର ଘର ରହୁଛି, କାହାର ଟାଇଲ୍ ଛପର ଘର ରହୁଛି, କାହାର ମଧ୍ୟ ଛଣ ଛପର, ଯେ କି ନଡ଼ା ଛପର କୁଟା ରହୁଛି, କୁଟା ଘର ରହୁଛି। ସେ ଘର ଭିତରେ ମଣିଷ ଘର ମାନଙ୍କର କ'ଣ ନା, ପକ୍କା ଘର, ନଡ଼ା ଘର, ନଡ଼ା ଛପର ଘର, ଟାଇଲ୍ ଘର, ଟିଣ ଘର, ଟିଣ ଛପର, ଆଉ
ଆଜବେଷ୍ଟସ୍, ଏଇଭଳି ଗାଁ ଗଣ୍ଡାରେ ଆମେ ବିଭିନ୍ନ ପ୍ରକାର ଘର ଦେଖିବାକୁ ପାଉଛେ ଯେ ଏବେ ଏହିସବୁ ଛଣ ଛପର ଘର, ନଡ଼ା ଛପର, ଯାଇକି ଟାଇଲ ଘର, ଟିଣ ଛପର ଆଉ ଆଜବେଷ୍ଟସ୍ ଘର ବହୁତ ପ୍ରକାର କମି ଯାଉଛି। କାହିଁକି ନା ଏ ଘର ଗୁଡ଼ିକ ଯେଉଁ ଏବେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଉଛି, ଏଗୁଡ଼ିକ ମଧ୍ୟ ଆମ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଆମେ ଏବେ କ'ଣ କରୁଛେ ନା ଧୀରେ ଧୀରେ ସମସ୍ତେ ପକ୍କା ଘର କରିବା ପାଇଁ ଚେଷ୍ଟା କରୁଛେ। ଏହିସବୁ ଘର ଗୁଡ଼ିକ କେଉଁଥିରେ ତିଆରି ତା ମୁଁ ମଧ୍ୟ କହିଥିଲି, କେଉଁ ଘର କେଉଁଥିରେ ତିଆରି ମଧ୍ୟ ସେ ବିଷୟରେ ଆଲୋଚନା କରେଇଥିଲି। ତେଣୁ ଏହି ଘର ଗୁଡ଼ିକର ଆମେ ନା ଜାଣିଲେ କେଉଁ ଘର କେଉଁଥିରେ ତିଆରି ନା ପକ୍କା ଘର, ପକ୍କା ଘର, ପକ୍କା ଘର, ପକ୍କା ଘର କେଉଁଥିରେ ତିଆରି ନା ଇଟା, ବାଲି, ସିମେଣ୍ଟ, ରଡ୍ ଓ ପଥର, ଏହିସବୁ ଜିନିଷକୁ ନେଇ ପକ୍କା ଘର ତିଆରି ହୋଇଥାଏ। ପକ୍କା ଘର ମୁଖ୍ୟ କଞ୍ଚାମାଲ ହେଲା କ'ଣ ନା ଇଟା, ବାଲି, ସିମେଣ୍ଟ, ରଡ୍ ଆଉ ପଥର, ହେଲା, ଏହିସବୁକୁ ନେଇ ଆମେ ପକ୍କା ଘର ତିଆରି କରୁଛୁ। ସେଭଳିଆ ଅଛି କ'ଣ ଛପର ଘର, ଯେଉଁ ନଡ଼ା ଛପର ଘର, ନଡ଼ା ଛପର ଘର କ'ଣ ଦରକାର ହେଉଛି, ନଡ଼ା ଛପର, ଛପର ଘର, ନଡ଼ା ଛପର, ନଡ଼ା ଛପର ଘର କ'ଣ ନା ବାଉଁଶ ଖୁଟା, କାଠ, ବାଉଁଶ ଖୁଟା କାଠ ଆଉ ଆଉ କ'ଣ ଆଉ ଝାଟି, ମାଟି, ମାଟି, ଏହିସବୁକୁ ନେଇ ଏଇ ଯେଉଁ ଆମର ନଡ଼ା ଛପର ଘର ତିଆରି ହେଉଛି, ହେଲା। ଏଇ ଯେଉଁ ନଡ଼ା ଛପର ଘର କାଦୁଅ ବା ମାଟି, କଞ୍ଚା ମାଟିକୁ ନେଇ ଆମେ କାନ୍ଥ ତିଆରି କରୁଛେ। ଏହିଭଳି ଏହାର କଞ୍ଚା ମାଲ ଗୁଡ଼ିକ ବା କେଉଁ ଜିନିଷକୁ ନେଇ ତିଆରି ହେଉଛି ନଡ଼ା ଛପର ଘର ନା କୁଟା, ବାଉଁଶ, କାଠ, ମାଟି, ମାଟି କିମ୍ବା ଝାଟି, ଏମିତିଆ ନେଇ ଆମେ ଘର ତିଆରି କରୁଛେ। ଏହିଭଳି ଆହୁରି ବିଭିନ୍ନ ପ୍ରକାର ଅଛି, ଯେ କି ଆଜବେଷ୍ଟସ୍ ଘର, ଟିଣ ଛପର ଘର, ଟାଇଲ ଘର, ଟାଇଲ ପାଇଁ, ଆଜବେଷ୍ଟ ପାଇଁ ତାକୁ କାଠ ଦରକାର, ବାଉଁଶ ଦରକାର ଏବଂ କଣ୍ଟା ମଧ୍ୟ ଦରକାର। ତେଣୁ ଏହିସବୁ ଘର ପାଇଁ ମଧ୍ୟ ଏଇ ଏଇ ଜିନିଷ ଗୁଡ଼ିକ ସବୁ ଦରକାର। ତେଣୁ ଏଗୁଡ଼ିକ କ'ଣ କ'ଣ କେଉଁଥିରେ ତିଆରି ହେଉଛି ତାକୁ ମଧ୍ୟ ତୁମକୁ ଦିଆଯିବ, ସେଇଟାକୁ ଲେଖିବ, ହେଲା। ମୁଁ ଦେଉଛି ଯେ ରହିଲା ନଡ଼ା ଛପର ଘର ଛାଡ଼ିକି ରହିଲା କ'ଣ ଟାଇଲ ଘର, ଟିଣ ଘର, ଆଜବେଷ୍ଟସ୍, ଏହିସବୁ ଘର ପାଇଁ କ'ଣ କ'ଣ ଆବଶ୍ୟକ ହେଉଛି ତାକୁ ଲେଖିବ। କେଉଁଥିରେ ତିଆରି ଲେଖ, ହେଲା, ଏକ ନମ୍ବର HW ଟାଇଲ ଘର, ତାର ଉପକରଣ ଗୁଡ଼ିକ ଲେଖ, ହେଲା। 2 ନମ୍ବର ଆଜବେଷ୍ଟସ୍ ଘର, ଏହାର ଉପକରଣ ଗୁଡ଼ିକ ଲେଖିବ। 3 ନମ୍ବର ଆର ହେଲା ଟାଇଲ କ'ଣ ଟିଣ ଛପର ଘର, ଟିଣ ଛପର, ହେଲା। ଏଗୁଡ଼ିକ ହେଲା ଯେ କେଉଁ କେଉଁ ଉପାଦାନକୁ ନେଇ ଏଇ ଘର ଆମେ ତିଆରି କରିପାରିବା ତାକୁ ସବୁ ତାର ଉପକରଣ ଗୁଡ଼ିକ ଏଥିରେ ଲେଖିବ, ହେଲା। ତେଣୁ ଆମେ ଘର ବିଭିନ୍ନ ଘର ବିଷୟରେ ଜାଣିଲେ ଯେ କି ସେ ଘର ଗୁଡ଼ିକ କେଉଁଥିରେ ତିଆରି, ମଣିଷମାନଙ୍କ ଘର ଯେ କି ମଣିଷମାନଙ୍କ ଘର ବିଭିନ୍ନ ପ୍ରକାର ଯେ କି ପକ୍କା ଘର, ଟିଣ ଘର, ଟାଇଲ ଘର, ଚାଜବେଷ୍ଟ ଘର, ଏମିତି ସବୁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ କେଉଁଥିରେ ତିଆରି ମଧ୍ୟ ତାକୁ ଆମେ ଜାଣିଲେ ଏଗୁଡ଼ିକ ତୁମମାନଙ୍କୁ ଦିଆଗଲା ଘରେ ଏଇଟା ନିଜ ନିଜ ଖାତାରେ ଲେଖିନିଅ ଏବଂ ଏଗୁଡ଼ିକର ତାର ଉପକରଣ ଗୁଡ଼ିକ ଲେଖିବ, ହେଲା। ତାପରେ ଦେଖିବା ଯେ କି ଏଇ ଘର ଗୁଡ଼ାକ ତାର ଉପକରଣ ବ୍ୟତୀତ କ'ଣ ରହିଛି,
ଘର କେତେ ପ୍ରକାର ହେଲା, ସେ ତ ଘର ଗଲା ଯେ କି ବିଭିନ୍ନ ପ୍ରକାର ଘର ବିଷୟରେ ଆମେ ଜାଣିଲେ, କିନ୍ତୁ ଘର ଯେ କି ଆଶ୍ରୟସ୍ଥଳୀ କହିଲେ କେତେ ପ୍ରକାର ଆମେ ତା ବିଷୟରେ ଟିକେ ଜାଣିବା। ଘର କେତେ ପ୍ରକାର, ଘର କେତେ ପ୍ରକାର ହେଲା, ଏକରେ ଲେଖ ଘର ତିନି ପ୍ରକାର, ଘର ଘର ତିନି ପ୍ରକାର ହେଲା। ଏକ ନମ୍ବର ଗୋଟେ ସ୍ଥାୟୀ ଘର, ଦୁଇ ନମ୍ବର ହେଲା ଅସ୍ଥାୟୀ ଘର, ତିନି ନମ୍ବର ହେଲା ଚଳମାନ ଘର। ହେଲା, ଆଚ୍ଛା ସ୍ଥାୟୀ ଘର କ'ଣ, ଅସ୍ଥାୟୀ ଘର କ'ଣ, ଚଳମାନ କ'ଣ ଘର, ଏଇ ଘର ବିଷୟରେ ଆମେ ଟିକେ ଜାଣିବାକୁ ପାଇବା। କ'ଣ ନା ସ୍ଥାୟୀ ଘର ଯେ କି ଯେଉଁ ଘରେ ଆମେ ଯେ କି ସାରା ଜୀବନ ସେଇ ଘରେ ହିଁ ରହିଥାଉ, ଯେ ତାପରେ ଆମ ପୂର୍ବପୁରୁଷ ମାନେ ସେଇ ସେଇ ଘରେ ମଧ୍ୟ ରହିଥାନ୍ତି, ସେଇଭଳି ଘରକୁ ଆମେ ସ୍ଥାୟୀ ଘର ବୋଲି କହିବା। ସେ ଘର ଗୁଡ଼ିକ ଏତେ ଶୀଘ୍ର ନଷ୍ଟ ହୁଏ ନାହିଁ, ସେ ଘର ଗୁଡ଼ିକ କ'ଣ ନା ପକ୍କା ଘର, ପକ୍କା ଘର ହେଲା ସ୍ଥାୟୀ ଘର, ପକ୍କା ଘର, ପକ୍କା ଘର ବା ଆଜବେଷ୍ଟସ୍ ଘର, ଏଗୁଡ଼ାକ ହେଉଛି ସ୍ଥାୟୀ ଘର ହେଲା। ଏଗୁଡ଼ିକ ଆମେ ଆମର ସ୍ଥାୟୀ ଘର ବୋଲି ଜାଣିଛୁ। ହ୍ୟାଲୋ, ଦେଖନ୍ କ'ଣ ହେଲା, ମୁଁ ସ୍କୁଲରେ ଅଛି, ମୁଁ ଗଲେ ଫୋନ୍ କରିବି। ହଁ, ଏଇ ନମ୍ବର କରିବି ନା? ହଁ ହଁ ଠିକ୍ ଅଛି। ଦେଖ ପିଲାମାନେ, ସ୍ଥାୟୀ ଘର, ସ୍ଥାୟୀ ଘର ବିଷୟରେ ଜାଣିଲେ ପକ୍କା ଘର ଯେ କି ଆମର ଆଜବେଷ୍ଟସ୍ ଘର, ପକ୍କା ଘର, ଆଜବେଷ୍ଟସ୍ ଟାଇଲ୍ ଘର, ଏଗୁଡ଼ା ସବୁ ସ୍ଥାୟୀ ଘର ଭିତରେ ଗଲା। ଅସ୍ଥାୟୀ ଘର କ'ଣ ନା, ଅସ୍ଥାୟୀ ଘର ହେଉଛି ଯେ କି ଯେଉଁ ଘର ଗୁଡ଼ାକ ଯେ କି ବେଶୀ ଦିନ ଯାଏ ନାହିଁ, ସେଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ, ସେଇ ଘର ଗୁଡ଼ାକ କ'ଣ, ଅସ୍ଥାୟୀ ଘର ଗୁଡ଼ିକ କ'ଣ ଯେ କି ସେଗୁଡ଼ାକ କେଉଁଥିରେ ତିଆରି ନା ତମ୍ବୁରେ ତିଆରି, ତମ୍ବୁରେ ତିଆରି ଯେଉଁଗୁଡ଼ାକ ଟେଣ୍ଟ ପକେଇ ଆମେ ତିଆରି କରୁନି କି, ଆମର ଯେଉଁ ହେଉଛି ଆମର ବାହାଘର ବ୍ରତଘର ଏମିତିଆ ସବୁ ତିଆରି ଯାଇକି ଆମର ଯେଉଁ କର୍ମକାର୍ଯ୍ୟ ସବୁ ହେଉଛି, ବାହାଘର ବ୍ରତ ପାଇଁ ଯେଉଁ ସବୁ ତମ୍ବୁରେ ତିଆରି ହେଉଛି, ବିଭିନ୍ନ ରୁମ୍ କେଉଁଟା ଡାଇନିଂ ହେଉଛି, କେଉଁଟା ଆମର ରୋଷେଇ ଘର ହେଉଛି, କେଉଁଟା ଗେଷ୍ଟ ହାଉସ୍ ହେଉଛି, ଏମିତି ସବୁ ତିଆରି ହେଉନି, ତେଣୁ ସେଗୁଡ଼ାକ ହେଉଛି କ'ଣ ନା ଅସ୍ଥାୟୀ ଘର। ସେଗୁଡ଼ାକ କିଛି ସମୟ ବା କିଛି ଦିନ ରହିବ, ତା ପର ଦିନ ଦେଖିଲା ବେଳକୁ ସେଠି ନଥିବ ସେ ଘର ହେଲା, ସେଗୁଡ଼ାକ ସେଇଭଳି ଘରକୁ ଆମେ ଅସ୍ଥାୟୀ ଘର ବୋଲି କହିଥାଉ ହେଲା। ତାହେଲେ ଆମେ ସ୍ଥାୟୀ ଘର ଆଉ ଅସ୍ଥାୟୀ ଘର ବିଷୟରେ ଜାଣିଲେ, ତାପରେ ଆଉ ଗୋଟେ କ'ଣ ନା ଚଳମାନ ଘର, ଚଳମାନ ଘର କ'ଣ ନାଇଁ, ଚଳମାନ ଘର ହେଉଛି ଯେ କି ସେଇ ଘର ଗୁଡ଼ା ଗୋଟିଏ ସ୍ଥାନରେ ରହେ ନାହିଁ, ସେଗୁଡ଼ାକ ଗୋଟିଏ ସମୟରେ ଗୋଟିଏ ଜାଗାରେ ଥିବ, ଆଉ ଗୋଟେ ସମୟରେ ଦେଖିବାକୁ 2 ଘଣ୍ଟା ଘରେ ଦେଖିବାକୁ ଆଉ ଗୋଟେ ଜାଗାରେ ଥିବ, ସେଗୁଡ଼ାକ ନା ଡଙ୍ଗାରେ ଆମେ ଯେଉଁ ଜଳ ଭାଗରେ ଯେଉଁ ଡଙ୍ଗା ଚଳାଉଛେ, ସେ ଡଙ୍ଗାରେ ମଧ୍ୟ ଯେ କି ଘର ହେଉଛି, ସେଗୁଡ଼ା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେମାନେ ଯିବା ଆସିବା କରନ୍ତି, ସେଗୁଡ଼ାକ ଚଳମାନ ଘର। ଆଉ ଜାହାଜରେ କିମ୍ବା ଗାଡ଼ିରେ ଯେଉଁ ଗାଡ଼ିରେ ସବୁ ବସ୍ ଭଳିଆ ଯେଉଁ ଗାଡ଼ିରେ ଘର ଭଳିଆ ହେଉଛି, ସେଗୁଡ଼ା କ'ଣ ଚଳମାନ ଘର, ସେଗୁଡ଼ାକ ଆମେ ଖରା ବର୍ଷା ଶୀତରେ ମଧ୍ୟ ଆମେ ବର୍ଷରେ ଯିବା ଆସିବା କରୁନୁ କି, ତେଣୁ ସେଗୁଡ଼ାକ ହେଉଛି ଚଳମାନ ଘର ହେଲା। ତେଣୁ ଘର ବିଷୟରେ ଆମେ ଜାଣିପାରିଲେ ଯେ କି ଘର କେତେ ପ୍ରକାର କ'ଣ କ'ଣ, ଚଳମାନ ଘର, ସ୍ଥାୟୀ ଘର ଆଉ ଅସ୍ଥାୟୀ ଘର, ଏ ବିଷୟରେ ମଧ୍ୟ ଆମେ କିଛି ଜାଣିପାରିଲେ ହେଲା। ଏଗୁଡ଼ିକ ପିଲାମାନେ ଭଲ ଭାବରେ ମନ ଦେଇ ଶୁଣ ଯେ କି ଏଇଗୁଡ଼ିକ ତୁମର ଯେ କି ପରୀକ୍ଷାରେ କିଛି ଆସିବାରେ, ତେଣୁ ସ୍ଥାୟୀ ଅସ୍ଥାୟୀ ଘର ଏମିତିଆ ଘର ତିନି ପ୍ରକାର ଏ ବିଷୟରେ ଜାଣିଲେ, ଏବଂ ମଣିଷମାନଙ୍କର ଘର ବିଷୟରେ କିଛି ଜାଣିଲେ, ତାପରେ ଜୀବଜନ୍ତୁମାନଙ୍କ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା ହେଲା। ତେଣୁ ଜୀବଜନ୍ତୁମାନଙ୍କର ଘର ତ ରହିଛି, ସେମାନେ କେଉଁଠାରେ ରହନ୍ତି, ସେମାନେ ଘରେ ରହନ୍ତି ନା ନା କେଉଁଠାରେ ରହନ୍ତି, ତେଣୁ ଜୀବଜନ୍ତୁମାନଙ୍କର ଘର ବିଷୟରେ ମଧ୍ୟ ଆମେ କିଛି କଥା ଜାଣିବା।
ଇଏ ଗଲା ମଣିଷମାନଙ୍କର ଘର ବିଷୟରେ ଆମେ ଜାଣିଲେ, ହେଲା। ଜୀବଜନ୍ତୁମାନଙ୍କ ବା କୀଟପତଙ୍ଗ ଏମାନଙ୍କର ସବୁ ଘର ରହିଛି ସେ ବିଷୟରେ ଜାଣିବା। ଜୀବଜନ୍ତୁ ମାନଙ୍କର ଘର, ଜୀବଜନ୍ତୁ କ'ଣ ନା, ଯିଏକି ଆମେ ଯିଏକି ଆମ ପରିବେଶରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଛେ, ଯିଏକି ଆମ ଘରେ ମଧ୍ୟ ପାଳୁଛେ, ସେଗୁଡ଼ିକ କିଛି ମୁଁ କହିଛି ପଶୁପକ୍ଷୀଙ୍କ ବିଷୟରେ ମୁଁ କହିଛି ପୂର୍ବ କ୍ଲାସରେ, ଯିଏକି ପଶୁପକ୍ଷୀ ଯିଏକି ଗୃହପାଳିତ ପଶୁ, ବଣୁଆ ପଶୁ, ଏମିତିଆ ସବୁ ପଶୁପକ୍ଷୀ ଜୀବଜନ୍ତୁ ବିଷୟରେ ମୁଁ ମଧ୍ୟ କହିଛି, କିନ୍ତୁ ସେମାନଙ୍କର ଘର ବିଷୟରେ ଆଲୋଚନା କରିନଥିଲେ, ତେଣୁ ତାଙ୍କ ବିଷୟରେ ମଧ୍ୟ କିଛି ଆମେ ଜାଣିବା। ଯିଏକି ବଣୁଆ ପଶୁ ଆଉ ଗୃହପାଳିତ ପଶୁ ମଧ୍ୟରେ ଆମେ ଜାଣିଛେ ତାଙ୍କ ଭିତରେ ମଧ୍ୟ ପାର୍ଥକ୍ୟ ରହିଛି। ବଣୁଆ ପଶୁ ଯେଉଁମାନେ ବଣରେ ରହନ୍ତି ସେମାନେ ବଣୁଆ ପଶୁ, ଆଉ ଯେଉଁମାନେ ଘରେ ପାଳନ କରନ୍ତି ସେମାନେ ଗୃହପାଳିତ ପଶୁ। ଘରେ ଯେଉଁ କେଉଁ କେଉଁ ଜୀବ କ'ଣ ପାଳନ କରୁଛେ, ଯିଏକି ଗାଈ ବଳଦ ମଇଁଷି ଏଗୁଡ଼ାକ ସବୁ, ଏକ ନମ୍ବରେ ଗାଈ ବଳଦ ମଇଁଷି ମେଣ୍ଢା ଛେଳି ଆଉ ମେଣ୍ଢା ଛେଳି ଏମାନେ ହେଉଛନ୍ତି ଆମର ଗୃହପାଳିତ ପଶୁ। ତେଣୁ ଏମାନେ କେଉଁଠି ରହନ୍ତି କହିଛି ଓଡ଼ିଆ କ୍ଲାସରେ, ଏମାନେ କେଉଁଠି ରହନ୍ତି ଯେଉଁ ପ୍ରଶ୍ନ ହୁଲା, ଏମାନେ ଗୁହାଳ ଘରେ ରହନ୍ତି, ଗୁହାଳ ଘରେ ରହନ୍ତି, ଗୁହାଳ ଘରେ ରହନ୍ତି। ଇଏ ଗଲା ଆମର ଯେଉଁ ଗୃହପାଳିତ ପଶୁମାନଙ୍କ ବିଷୟରେ ଆମେ ଜାଣିଲୁ। ତାପରେ ଯେଉଁ ଆମର ବଣୁଆ ପଶୁ ରହିଛନ୍ତି ସବୁ ବଣରେ ଯେଉଁ ରହୁଛନ୍ତି ସେମାନେ କ'ଣ ନା, ବଣୁଆ ପଶୁ 2 ନମ୍ବରରେ ବଣୁଆ ପଶୁ, ବଣୁଆ ପଶୁ ଯିଏକି ବାଘ ସିଂହ ହାତୀ ହାତୀ ହରିଣ ସମ୍ବର ଏବଂ ଗଧିଆ ଏମାନେ ବିଭିନ୍ନ ପ୍ରକାର ସବୁ ବଣୁଆ ପଶୁ ରହିଛନ୍ତି, ସେମାନେ ସବୁ ବଣରେ ରହନ୍ତି, ବଣ ସେମାନଙ୍କର ଘର। କିନ୍ତୁ ଏଇ ଯେଉଁ ଆମର ବାଘ ସିଂହ ଏମାନେ କ'ଣ କରନ୍ତି ନା, ବଣରେ ଯେଉଁ ପାହାଡ଼ ପର୍ବତରେ ରହିଛି ସେ ପାହାଡ଼ ପର୍ବତ ଯେଉଁ ପଥର ସନ୍ଧିରେ ସେମାନେ ଗୁମ୍ଫା କରି ଗୁମ୍ଫା ଭିତରେ ହିଁ ରହିଥାନ୍ତି, ହେଲା। ଏମାନେ ସବୁ ଗୁମ୍ଫା ଭିତରେ ରହନ୍ତି। ଭାଲୁ ମଧ୍ୟ ଭାଲୁ ଗାତ କରି ରହେ, ଭାଲୁ ନଖରେ ଗାତ କରି ସେ ଗାତ ଭିତରେ ମଧ୍ୟ ରହିଥାଏ। ତେଣୁ ଏଇଭଳି ଯିଏକି ପଶୁମାନେ ମଧ୍ୟ ବଣୁଆ ପଶୁ ସେମାନଙ୍କର ନିଜ ନିଜର ଘର ମଧ୍ୟ ସେ ନିଜେ ବାଛି ନିଅନ୍ତି, ସେଇ ସବୁ ଘର ସେମାନେ ରହନ୍ତି, ହେଲା। ତାପରେ ବଣୁଆ ପକ୍ଷୀ, ବଣୁଆ ପକ୍ଷୀ ଆଉ ଗୃହପାଳିତ ପକ୍ଷୀ ମଧ୍ୟ, ଯିଏକି ଆମର କୁକୁଡ଼ା ଯିଏକି ଗୃହପାଳିତ ପଶୁ ପକ୍ଷୀ ମାନେ ମଧ୍ୟରେ କୁକୁଡ଼ା ବତକ ହଂସ ଏମାନେ ଆମେ ପାଳନ କରୁଛେ। ତେଣୁ କୁକୁଡ଼ାମାନଙ୍କ ପାଇଁ ଆମେ କ'ଣ କରୁ ନା, ଓଡ଼ିଆ କ୍ଲାସରେ କୁହାଯାଇଛି କୁକୁଡ଼ାମାନେ କୁକୁଡ଼ା ଭାଡ଼ିରେ ରହନ୍ତି, ହେଲା। ତେଣୁ ସେଗୁଡ଼ିକ ମଧ୍ୟ ତାଙ୍କ ଭିତରେ ଯିଏକି ବି ଆମର ଗୃହପାଳିତ ପକ୍ଷୀମାନଙ୍କ ବିଷୟରେ ମଧ୍ୟ ଆମେ କିଛି ଜାଣିଲେ ଏବଂ ତାଙ୍କ ଘର ରହିବା ସ୍ଥାନ ବିଷୟରେ ମଧ୍ୟ ଆମେ ଜାଣିଲୁ, ହେଲା। ତାପରେ ବଣୁଆ ପଶୁ ପକ୍ଷୀମାନେ ମଧ୍ୟ ସେ ବଣରେ ରହନ୍ତି, ଗଛରେ ସେମାନେ ଡାଳରେ ବସା ବାନ୍ଧି ରହନ୍ତି, ହେଲା। ଏମାନେ ହେଲେ ବଣୁଆ ପକ୍ଷୀ, ସେମାନେ ବଣରେ ଗଛରେ ଡାଳରେ ବସା ବାନ୍ଧି ରହିଥାନ୍ତି। ଏବଂ ଘରେ ମଧ୍ୟ ଆହୁରି କିଛି ଆମର ଯେମିତି ପାରାମାନେ ରହନ୍ତି, ପାରାମାନେ ବସା ବାନ୍ଧି ରହନ୍ତି, ପାରାମାନେ ମନ୍ଦିରରେ ରହନ୍ତି, ଆଉ ଆମର ଶୁଆ ସାରି ଏମାନଙ୍କୁ ମଧ୍ୟ ଆମେ ପାଳିଥାଉ, ଏମାନେ ମଧ୍ୟ ପଞ୍ଜୁରିରେ ରହନ୍ତି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଜୀବ ବିଭିନ୍ନ ପ୍ରକାର ସ୍ଥାନରେ ସେମାନଙ୍କର ରହିବା ପାଇଁ ବାଛି ନିଅନ୍ତି, ହେଲା। ତାପରେ ଯିଏକି କିଛି ସରୀସୃପ ପ୍ରାଣୀ ଅଛନ୍ତି, ଇଏ ତ ଗଲା ଆମର ବଣୁଆ ଜୀବଜନ୍ତୁ ବିଷୟରେ ଜାଣିଲେ। କିଛି ଆମର ଜଳଚର ଆଉ ସ୍ଥଳଚର ପ୍ରାଣୀ ରହିଛନ୍ତି, ଜଳଚର ସ୍ଥଳଚର, ଜଳଚର ଓ ସ୍ଥଳଚର, ହେଲା। ଜଳରେ କେଉଁମାନେ ରହନ୍ତି, ଜଳରେ ହେଲେ ମାଛ, ବେଙ୍ଗ, କଙ୍କଡ଼ା,
ସାପ ଏମିତିକା ବହୁତ ଜଳଜୀବ ରହିଛନ୍ତି ଯେ କି ସେମାନେ ଜଳକୁ ହିଁ ବାଛି ନେଇଥାନ୍ତି। ଜଳ ହେଉଛି ତାଙ୍କର ଜୀବନ, ତେଣୁ ଜଳରେ ସେମାନେ ବାସ କରନ୍ତି। ସ୍ଥଳଚର କ'ଣ? ସ୍ଥଳଚର ସ୍ଥଳଭାଗରେ କ'ଣ ରହନ୍ତି? ସେମାନେ ଉଭୟ ଜଳରେ ମଧ୍ୟ ସ୍ଥଳରେ ରହନ୍ତି। କିଏ? ଆମର କଇଁଛ, ବେଙ୍ଗ, ସାପ ଏମାନେ ମଧ୍ୟ ସେଇ ଜଳରେ ରହିପାରନ୍ତି ଏବଂ ସ୍ଥଳରେ ରହିପାରନ୍ତି। ହେଲା ହେଲା ଯିଏକି ଉଭୟଚର ମଧ୍ୟ ଆମକୁ କୁହାଯାଏ ଉଭୟଚର, କାହିଁକି ନା ଏମାନେ ଜଳ ରହିପାରନ୍ତି ଏବଂ ସ୍ଥଳ ରହିପାରନ୍ତି, ତେଣୁ ଏମାନଙ୍କୁ ଜଳଚର ଏବଂ ସ୍ଥଳଚର ଉଭୟଚର ମଧ୍ୟ କୁହାଯାଏ। କଇଁଛ ଆଉ ବେଙ୍ଗ ସାପ ଯେତେବେଳେ ଜଳରେ ରହନ୍ତି ଏମାନେ ଜଳରେ ରହନ୍ତି, କିନ୍ତୁ ଯେତେବେଳେ ସ୍ଥଳଚର ରହନ୍ତି ଏମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ବଣ ଜାଗାରେ କି ଏମାନେ କଇଁଛ ଏମାନେ ମାଟିକୁ ଗାତ କରି ରହନ୍ତି। ବେଙ୍ଗ ସେଭଳିଆ ଛାରୁବଦା ମୂଳରେ ଯେଉଁ ପାଣିରେ ରହେ ଆଉ ମଧ୍ୟ ମାଟିରେ ଗାତ କରି ରହେ, ବିଭିନ୍ନ ପ୍ରକାର ମାନଙ୍କର ଯେଉଁ ବଣ ଯିଏକି ଅଳିଆ ଆବର୍ଜନାରେ ଇଏ ମଧ୍ୟ ରହେ। ସାପ ସେଭଳିଆ ଯେତେବେଳେ ସ୍ଥଳଭାଗରେ ରହେ ଗାତ କରି ମାଟି ଭିତରେ ରହେ। ହେଲା, ଏମାନେ ମଧ୍ୟ ଏଇଭଳି ସେମାନଙ୍କର ନିଜର ବାସସ୍ଥାନକୁ ବାଛି ନିଅନ୍ତି, ଏମାନେ ମଧ୍ୟ ରହିଥାନ୍ତି ଏଇ ସବୁ ଜାଗାରେ। ଆଉ କ'ଣ? ଯେଭଳି କୀଟ ପତଙ୍ଗ ସେଭଳି ସେମାନେ କ'ଣ କରନ୍ତି ଯେ କି ଆମର ଯେ କୀଟ ପତଙ୍ଗ ଭିତରେ ହେଲା ଆମର ମଶା ମାଛି ଏମାନେ ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମାରେ ଏମାନଙ୍କ ବାସସ୍ଥାନ ହେଲା ନାଳ ନର୍ଦ୍ଦମାରେ ଅତି ପଚାସଢ଼ା ଜାଗାରେ ଏମାନେ ହିଁ ରହିବାକୁ ଭଲ ପାଆନ୍ତି। ହେଲା, ଏମାନେ ହେଲେ ଯେ କି ଆମର ଅନିଷ୍ଟକାରୀ କୀଟ ପତଙ୍ଗ ଯେ କି ମଶା ମାଛି ଏମାନେ ଆମକୁ ରୋଗ ବାଣ୍ଟିଥାନ୍ତି, ତେଣୁ ସେମାନେ ହିଁ ସେମାନଙ୍କର ବାସସ୍ଥାନ ହେଲା ଯେ କି ମଇଳା ଆଉ ଆବର୍ଜନା ଜାଗାରେ। ଆଉ ଆଉ କ'ଣ ନା ଯେ କି ଆମର ଯେ କି ଗୋଟେ ଉପକାରୀ ଜୀବ ସେ ହେଉଛି କ'ଣ ନା ମହୁମାଛି। ମହୁମାଛି ହେଉଛି ଆମର ଗୋଟେ ଯେ କି ଉପକାରରେ ଆସୁଛି। କ'ଣ ଉପକାର କରୁଛି ନା ଆମକୁ ସେ କଠିନ ପରିଶ୍ରମ କରି ମହୁ ଫୁଲରୁ ଫୁଲ ଉଡ଼ି ବୋଲି ସେ ଆମକୁ ମହୁ ସଂଗ୍ରହ କରି ଦେଉଛି। ସେ କେଉଁଠି ରହେ ନା ସେ ମହୁ ଫଣା ତିଆରି କରି ନିଜ ଫଣାରେ ହିଁ। ଏଇଭଳି ବିଭିନ୍ନ ପ୍ରକାର କୀଟପତଙ୍ଗ ସେମାନେ ନିଜ ନିଜ ବାସସ୍ଥାନ ନିଜେ ତିଆରି କରି ନିଜେ ରହିଥାନ୍ତି। ଏଭଳି ଆମ ଘରେ ମଧ୍ୟ ବିଭିନ୍ନ ପ୍ରକାର ଉଡ଼ିଆଣି ସବୁ ରହୁଛନ୍ତି, ସେମାନେ ମଧ୍ୟ ଏଇ ଆମ ଘର ଭିତରେ ଯିଏକି ନିଜର ଯେଉଁ ଜାଲ ବିଛେଇ ଜାଲରେ ହିଁ ସେମାନେ ରହିଥାନ୍ତି। ସେମାନଙ୍କର ଖାଦ୍ୟ ହେଲା ଯିଏକି କୀଟପତଙ୍ଗ ଯିଏକି ମଶାମାନେ ଯେ ତାଙ୍କ ଜାଲରେ ସବୁ ଲାଗିଯାଆନ୍ତି, ସେଇ ଉଡ଼ିଆଣିମାନେ ସେମାନେ ଯେଉଁ ସେଇ ଜାଲରେ ସେଗୁଡ଼ିକ ପଡ଼ିଯିବାରୁ ସେମାନେ ସବୁ ମଧ୍ୟ ଖାଇକି ତାକୁ ବଞ୍ଚିଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର କୀଟପତଙ୍ଗ ଆମ ପରିବେଶରେ ଆମେ ଦେଖିବାକୁ ପାଉଛୁ। ସେଭଳି ଜନ୍ଦା ପିମ୍ପୁଡ଼ି ଏମାନେ ଗାତ କରି ସେମାନେ ଗାତରେ ରହନ୍ତି। ଏଇଭଳି ବିଭିନ୍ନ ପ୍ରକାରର କୀଟ ପତଙ୍ଗ ଜୀବଜନ୍ତୁ ଆମ ପରିବେଶ ଭିତରେ ରହିଛନ୍ତି, ସେମାନଙ୍କର ଜୀବଜନ୍ତୁ ମାନଙ୍କର ସବୁ ଏଇଭଳି ବିଭିନ୍ନ ପ୍ରକାର ବାସସ୍ଥାନ ରହିଛି, ତେଣୁ ସେମାନେ ନିଜେ ନିଜେ ସେଇ ଯେଉଁ ଜାଗାରେ ସେ ଗାତ କରି ବା ନିଜେ ତିଆରି କରି ସେଇଭଳି ଜାଗାରେ ରହିଥାନ୍ତି। ହେଲା, ଇଏ ଆମେ ଜାଣିଲେ ଯେ କି ଆମ ପରିବେଶରେ ଥିବା ଜୀବଜନ୍ତୁ କୀଟପତଙ୍ଗର ସେମାନଙ୍କର ଜୀବ ଏମାନଙ୍କର ଆବାସ ସ୍ଥାନ ବା ବାସସ୍ଥାନ ଆଶ୍ରୟସ୍ଥଳୀ ସେଗୁଡ଼ିକ ବିଷୟରେ ଆମେ ଜାଣିଲେ। ହେଲା, ତେଣୁ ପିଲାମାନେ ପଶୁ ପକ୍ଷୀ ପାଣିରେ ରହୁଥିବା ଜୀବଜନ୍ତୁ ଏବଂ କୀଟପତଙ୍ଗ ସେମାନଙ୍କର ବାସସ୍ଥାନ ଉପରେ ମଧ୍ୟ ଆମେ ଆଲୋଚନା କରେ ଏବଂ ସେମାନଙ୍କର ଯେଉଁ ଦେଖିବା ଶୁଣିବା ଏଇଭଳି ଅନୁଭୂତିକୁ ଆମେ ମଧ୍ୟ କିଛି ସେମାନେ କିଭଳି ସେମାନେ ଶୁଣିପାରୁଛନ୍ତି ଦେଖିପାରୁଛନ୍ତି ପରିବେଶ ବିଷୟରେ କିଭଳି ସେମାନଙ୍କର କିଛି ଅଭିଜ୍ଞତା ରହୁଛି ତାହା ସେମାନେ ଯେ କି କୁକୁଡ଼ା ସକାଳେ କ'ଣ କରେ ନା କା କା କରି କୁହେ କାଉ କା କା କରି ବୁବାଇ ଆମକୁ ନିଦରୁ ଉଠାଇଥାଏ, କୁକୁଡ଼ା ସେଭଳିଆ ବୁବାଇ ଥାଏ। ଏଇଭଳି ବିଭିନ୍ନ ପ୍ରକାର ସେମାନଙ୍କର ସ୍ୱର ଧ୍ୱନି ମଧ୍ୟ ରହିଛି, ସେମାନେ ମଧ୍ୟ ସେଇ ହିସାବରେ ସେମାନେ ସେମାନଙ୍କର ଭାବ ପ୍ରକାଶ କରି ନିଜେ ନିଜ ମଧ୍ୟରେ ସେମାନେ ମଧ୍ୟ ସେମାନଙ୍କର ଭାବ ପ୍ରକାଶ କରି ସେମାନେ ଜୀବନଯାପନ କରନ୍ତି। ତେଣୁ ଏଇଭଳି ଆମ ପରିବେଶ ମଧ୍ୟରେ ଯେଉଁ ଜୀବଜନ୍ତୁ ସବୁ ରହିଛନ୍ତି ତାଙ୍କ ବିଷୟରେ ଜାଣିଲେ ସେମାନଙ୍କ ବାସସ୍ଥାନ ବିଷୟରେ ମଧ୍ୟ ଆମେ ଜାଣିଲେ, ତେଣୁ ଆଜି ତ ସମୟ ହେଲାଣି ପିଲାମାନେ ଆଜି ଏମାନଙ୍କର ଏଇ ସବୁ ବିଷୟରେ କିଛି ଆମେ ଜାଣିଲେ ଏବଂ ସେମାନଙ୍କ ବିଷୟରେ କିଛି ମଧ୍ୟ ଏଚ୍ ଡବ୍ଲୁ ମୁଁ ଦେଉଛି, ତାକୁ ନିଜ ନିଜ ଖାତାରେ ଲେଖିନେବ ଏବଂ ତାର ଉତ୍ତର ମଧ୍ୟ ଲେଖିବାକୁ ଚେଷ୍ଟା କର। ହେଲା, ଏମାନଙ୍କର ବାସସ୍ଥାନ କେଉଁଠି, ଘର କେଉଁଠି, ବାସସ୍ଥାନ
ଲେଖ ଏକରେ ସାପ ସେ କେଉଁଠାରେ ରହେ ମୂଷା ମୂଷା କେଉଁଠାରେ ରହେ ହାତୀ ହାତୀ ବାଘ ଏଇଟା ଦେଇଛି ଟେବୁଲ ହେଲା ନିଜ ନିଜ ଘରେ ନିଜ ନିଜ ଖାତାରେ ଗୁଡ଼ାରେ ଯେଉଁମାନେ କେଉଁଠାରେ ରହନ୍ତି ସେମାନେ ଖାଲି ରହିବା ସ୍ଥାନର ନାମ ଖାଲି ଲେଖିଦେବ ସାପ କେଉଁଠାରେ ମୁଁ କହିଛି ମୂଷା କେଉଁଠାରେ ରହିବ ଲେଖିବ ହାତୀ କେଉଁଠାରେ ରହିବ ଲେଖିବ ବାଘ କେଉଁଠାରେ ରହିବ ଲେଖିବ ଆଉ ଭାଲୁ ଭାଲୁ ସାପ ମୂଷା ହାତୀ ବାଘ ଭାଲୁ ଆଉ ଆଉ ସେଭଳିଆ ଆଉ କ'ଣ ଆମର ଯିଏକି ମଶା ମାଛି ମୂଷା ମାଛି ଏମାନଙ୍କର ଘର ବିଷୟରେ ଲେଖ ହେଲା ଏମାନେ ସବୁ କେଉଁ କେଉଁ ଜାଗାରେ ରହୁଛନ୍ତି ତାଙ୍କ ବିଷୟରେ କ'ଣ ଜାଣିଲ ବା କ'ଣ ମୁଁ କହିଲି ତା ସେଇଠାରେ ହିଁ ଲେଖିବାକୁ ଚେଷ୍ଟା କରିବ ହେଲା ତେଣୁ ପିଲାମାନେ ଆଜି ପାଇଁ ତ ସମୟ ହୋଇଗଲାଣି ତେଣୁ ଏତିକିରେ ଆମେ ରଖିବା ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ପରିବେଶ ଜ୍ଞାନ ବିଷୟରେ ଆମେ କିଛି ପ୍ରସଙ୍ଗ ଆଣି ବର୍ଣ୍ଣନା କରିବା ଏବଂ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରି ଜାଣିବା ହେଲା ତେଣୁ ପିଲାମାନେ ଆଜି ଯିବା ଭୋକ ଲାଗିଲାଣି ଆଚ୍ଛା ଠିକ୍ ଅଛି ବନ୍ଦେ ମାତରମ୍।